ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ, ଆଉ ଏକ ନୂଆ ରେସିପିକୁ ଅନେକ ଅନେକ ସ୍ୱାଗତ। ଆଜି ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି ଆମର କ'ଣ ବନିବାକୁ ଯାଉଛି। ହଁ, ମୋଦକ ହିଁ ବନିବାକୁ ଯାଉଛି, ଯାହାକି ପ୍ରଭୁ ଶ୍ରୀ ସିଦ୍ଧି ବିନାୟକଙ୍କର ଅତି ପ୍ରିୟ, ଆଉ ତାକୁ ବନେଇବା ବି ଅତି ସହଜ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଦେଖିବା। ମୁଁ ତ ଏଇଠି ଡ୍ରାଏ ଫ୍ରୁଟ୍ସର ପୁର ଦିଆବାଲା ମୋଦକ ବନେଇଛି। ଆପଣ ଚାହିଁଲେ ନଡ଼ିଆ ପୁର ଦିଆବାଲା ମୋଦକ ବି ବନେଇ ପାରିବେ। ମୋ ପାଖରେ ନଡ଼ିଆ ନଥିଲା ଆଉ ମୁଁ ଚାହୁଁଥିଲି ଡ୍ରାଏ ଫ୍ରୁଟ୍ସରେ ବନେଇବା ପାଇଁ, ଯେଉଁଟାକି ଖାଇବାକୁ ଟିକେ କୁଡ଼ମୁଡ଼ିଆ ଲାଗିବ ଆଉ ଭଲ ବି ଲାଗିବ। ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ବାଉଲ୍ ଅଟା, ଘିଅ ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ଆଉ ବାଦାମକୁ ମୁଁ ଏଇଭଳିଆ ଭାଜିକି ରଖିଛି, ଆଉ ଦେହରୁ ଚୋପା ଆରାମସେ ବାହାରି ଯାଉଛି। ଆପଣ ଦେଖିପାରୁଥିବେ, ଚୋପା ସବୁକୁ ଏମିତି ଦେଖନ୍ତୁ ବାହାରିଗଲା କେତେ ବଢ଼ିଆ ସେ। ଏଇଟା ମୁଁ ପୁର ଦେବି, ଆଉ ମୁଁ ଯେତିକି ନେଇଛି ଅଟା ସେତିକି ନେଇଛି କ୍ଷୀର। ଆପଣ ଆଉ ଟିକେ ଅଧିକା କ୍ଷୀର ବି ନେଇପାରିବେ। ମୋ ପାଖରେ ନଥିଲା ତ ମୁଁ ଏଇଠି ନେଇଛି ଚିନି। ଚିନି ମୋତେ କମ୍ ଦରକାର, ସେଥିପାଇଁ ମୁଁ 6ରୁ 7 ବଡ଼ ଚାମଚ ନେଇଛି ଚିନି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ କଡ଼େଇରେ ମୁଁ ଘିଅ ଗରମ ହେବା ପାଇଁ ଦେଇଦେଲି, ଆଉ ଘିଅ ଗରମ ହେଇଗଲେ ଏଠାରେ ଅଟାକୁ ପକାଇକି ଭଲ ଭାବରେ ଭାଜି ନେବି, ଯେଉଁ ପର୍ଯ୍ୟନ୍ତ ତା'ର ଗୋଟେ ବଢ଼ିଆ ବାସ୍ନା ନ ଆସିଛି। ଆଉ ଅଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଜମା ବି ଅପେକ୍ଷା କରିବେନି। ଏମିତି ହିଁ ଏଇ ଆର ଏଇର ପାର୍ଟଟା ହିଁ ଆମକୁ ଦରକାର। ଏମିତି ହିଁ ହେଇଗଲେ ଠିକ୍ ହେଇଯିବ। ମୋଦକ ପାଇଁ ଆମକୁ ଏତିକି ଦରକାର। ତ ମୁଁ ଆକୁ ଅଟାକୁ ଭଲ ଭାବରେ ଥଣ୍ଡା କରିବା ପାଇଁ ବାହାରକୁ କାଢ଼ି ନେଇଛି, ଆଉ ସେଇ ସେମ୍ କଡ଼େଇରେ ମୁଁ ଏବେ ନେଇଗଲି କ୍ଷୀର। କ୍ଷୀରରେ ମୁଁ ଆଡ଼୍ କରିଦେବି ରଖିଥିବା ଚିନି, ଆଉ ମୋତେ ତ କଲର୍ଫୁଲ୍ ମୋଦକ ଦରକାର, ତେଣୁ ମୁଁ ଏଥିରେ ଆଡ଼୍ କରିଦେବି ଟିକେ କଲର୍। ଦେଖନ୍ତୁ, ମୁଁ ଏଠି ଟିକେ, ହଁ, କଲର୍ ପକାଇଦେଲି। ତାକୁ ଭଲ ଭାବରେ ଫୁଟିଗଲା ପରେ ମୁଁ ଅଟାକୁ ଆଡ଼୍ କରିଦେବି, ଆଉ ଅଟାକୁ ଶୀଘ୍ର ଶୀଘ୍ର ହିଁ ଚଲେଇବେ, ନହେଲେ ତ ଗେଟା ହେଇଯିବ, ମୋଦକ ଭଲ ଲାଗିବନି, ମୋଦକ ବନି ହିଁ ପାରିବନି, ଭଲ ଲାଗିବନି କ'ଣ। ତାପରେ ଆମେ ଆକୁ ଶୀଘ୍ର ଶୀଘ୍ର ଚଲେଇଦେବା, ଆଉ ଇଏ ଆମର ରୁଟି ପ୍ରସ୍ତୁତ ହେଲା ଭଳିଆ ହେଇଯାଇଛି ଡୋଟା। ତାପରେ ୟାକୁ ଆମେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା, କିନ୍ତୁ ପୁରା ଥଣ୍ଡା ହେବା ପାଇଁ ଜମା ବି ଦେବେନି। ଗରମରେ ହିଁ କଲେ ବହୁତ ଭଲ, ଯେମିତି ଆପଣଙ୍କ ହାତ ସହିପାରୁଥିବ। ଆକୁ ଭଲ ଭାବରେ ଚକଟି ନେବେ। ଚକଟି ନେଲା ପରେ ଆଉ କ'ଣ, ତା ଦେହରେ ତ ଡ୍ରାଏ ଫ୍ରୁଟ୍ସର ପୁର ଦିଅନ୍ତୁ କି ନଡ଼ିଆ ପୁର ଦିଅନ୍ତୁ, ବଢ଼ିଆ ସେ ଆପଣଙ୍କର ମୋଦକ ବନିଯିବ। ମୁଁ ଆକୁ ଏମିତି ମଣ୍ଡା ପିଠା ସେପ୍ର ଫାଷ୍ଟ ଦେଇଦେଲି, ତାପରେ ତା ଦେହରେ ଟିକେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକି ତାକୁ ମୁଁ ମୋଦକର ସେପ୍ ଦେଇଦେବି। ଏମିତି ଦେଖନ୍ତୁ, ଏଇଭଳିଆ ମୁଁ ଧୀରେ ଧୀରେ, ଯେମିତି ଆମେ ମଣ୍ଡା ପିଠା କରନ୍ତି ସେମିତି ମୁଁ ଧୀରେ ଧୀରେ କରିନେଲି। ତାପରେ ମୁଁ ଚାରିକଡ଼ ସାଇଡ଼୍ରୁ ତାକୁ ଟିକେ ଟିକେ ସେପ୍ ଦେଇଦେବି। ସେପ୍ଟା ତ ଆପଣ ଆପଣଙ୍କ ଆଇଡ଼ିଆରେ କିଛି ବି କେମିତି ବି ସୁନ୍ଦର ଭାବରେ କରିପାରିବେ, ଆଉ ଆପଣମାନେ ତ ମୋଠୁ ଆହୁରି ସୁନ୍ଦର ବି କରିପାରିବେ। ଦେଖନ୍ତୁ, ମୁଁ ଏମିତି ଚାରିକଡ଼ରୁ ବିନା ଛାଞ୍ଚରେ, ତ ମୁଁ ଏମିତି ଚାରିକଡ଼ରୁ ଟିକେ ଟିକେ କରିନେଉଛି। ଛାଞ୍ଚର ବ୍ୟବହାର ତ ଏବେ ହିଁ ହେଇଯାଇଛି, ଆଗରୁ ତ ଆମ ଘରେ ମା' ଜେଜେମା ମାନେ ସମସ୍ତେ ବିନା ଛାଞ୍ଚରେ ହିଁ ସବୁ ଜିନିଷ ତିଆରି କରୁଥିଲେ, ଆଉ ସେ କେତେ ସ୍ୱାଦିଷ୍ଟ, କେତେ ସୁନ୍ଦର ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଆପଣମାନଙ୍କର ମୋଦକ ରେଡ଼ି ହେଇଯାଇଛି ଏଇଭଳିଆ। ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା, ଆଉ ଏମିତି କରି କରି ଆମେ ସବୁ ମୋଦକକୁ ବନେଇକି ଏଇଠି ରଖିଦେବା। ଆଉ ବାକି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଲମ୍ବାରେ କାଟିଛି, ସେଗୁଡ଼ାକୁ ଆପଣ ଗାର୍ନିସିଂ କରିବା ପାଇଁ ମୁଁ ରଖିଦେଇଛି। ଆଉ ହଁ, ଆପଣ ଅଳେଇଚ ଗୁଣ୍ଡ ପକାଇବାକୁ ଜମା ବି ଭୁଲିବେନି, ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ପାରିଲିନି। ଆମେ ଅଳେଇଚ ଗୁଣ୍ଡ ଦେଲେ ମୋଦକର ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ଆସିଥାଏ। ଦେଖନ୍ତୁ, ଏଇଠି ମୁଁ ସବୁ ମୋଦକ ବନେଇକି ରେଡ଼ି କରିସାରିଲିଣି ଏଇଭଳିଆ, ଆଉ ଏଇଟା ହେଉଛି ଆମର ଲାଷ୍ଟ ମୋଦକ, ଯେଉଁଟାକି ହେଇଗଲା ପରେ ଆମର ପ୍ଲେଟ୍ କମ୍ପ୍ଲିଟ୍ ହେଇଯିବ। ମୁଁ ଆକୁ ଏଇଭଳିଆ ପୁଣି ସେପ୍ ଦେଇଦେଉଛି ଧୀରେ ଧୀରେ କରିକି। ଦେଖନ୍ତୁ, ହେଇଗଲା ଆମର ମୋଦକ ରେଡ଼ି। ଆପଣମାନଙ୍କୁ ମୋଦକ ଭଲ ଲାଗିଲେ ଆପଣ ମୋତେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ସେୟାର କରିବେ। ମୋଦକ ଯଦି ଭଲ ଲାଗିଛି, ଆପଣ ବି ଏଇ ଗଣେଶ ଚତୁର୍ଥୀରେ ମୋଦକ ବନାନ୍ତୁ, ଖାଆନ୍ତୁ ଆଉ ଆପଣମାନଙ୍କ ମତାମତ ମୋ ସହ ନିଶ୍ଚୟ ସେୟାର କରନ୍ତୁ। Thank you, ରହିଲି। ଦେଖାହେବ ପୁଣି ଆଉ ଏକ ନୂଆ ରେସିପିରେ।